ଆଜି ଶରତ ବହୁତ ଖୁସି। ପିଲାଦିନରୁ ମା ଛେଉଣ୍ଡ ସାବତ ମା ପାଖରେ ବଢ଼ି ଆସିଛି। ସେ ନିଜର କହିବାକୁ ସତେ ଯେପରି କେହି ନାହିଁ। ଛୋଟବେଳୁ ଦାଦନ ଖଟିବାକୁ ଶରତ ନିକଟସ୍ଥ ସହରକୁ ଚାଲି ଯାଇଥିଲା। ବୟସ 30 ବର୍ଷ। ଅନେକ ଦିନ ପରେ ସେ ଘରକୁ ଆସିଛି। ଆଉ ବିଗତ 30 ଦିନ ହେଲାଣି ସେ ଗାଁରେ ବାପାଙ୍କ ସାଙ୍ଗରେ ବିଲକୁ ଯାଇ କିଛି ସାହାଯ୍ୟ ମଧ୍ୟ କରୁଛି। ସେ ଗରିବ ଘରର ପିଲା। ଦିନକୁ 2 ବେଳା ଖାଇବା ଯୋଗାଡ଼ କରିବା ବଡ଼ ମୁସ୍କିଲ। ହେଲେ ବାପା ତାର ବାହାଘର ପାଇଁ କନ୍ୟା ଖୋଜିବାରେ ବ୍ୟସ୍ତ। ଯେମିତି ହେଲେ ବି ଗୋଟେ ଝିଅ ଦେଖି ଶରତର ବାହାଘରଟା ସାରିବାକୁ ବାପା ତାର ବ୍ୟାକୁଳ। ଯୋଗକୁ ନିଜ ଗାଁ ଠାରୁ 5 ଖଣ୍ଡ ଗାଁ ଛାଡ଼ି ଏକ ଗାଁରେ ଶରତର ବାହାଘର ଠିକ୍ ହୋଇଯାଏ। ଆଉ ବାହାଘର ମଧ୍ୟ ସୁରୁଖୁରୁରେ ସରିଯାଏ। ଆଜି ସାଙ୍ଗସାଥୀମାନେ ବହୁତ ଥଟ୍ଟା କରନ୍ତି ଶରତକୁ, କାହିଁକି ନା ଆଜି ତାହାର ବାସର ରାତି। ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବ ଆଜି। ଏକଥା ଭାବି ଭାବି ଶରତ ସ୍ୱପ୍ନର ଦୁନିଆରେ ବିଚରଣ କରୁଥାଏ। ଶରତ ରାତ୍ରିର ମଧୁଚନ୍ଦ୍ରିକା ଅପେକ୍ଷାରେ। ଦିନର ପ୍ରତିଟି ମୁହୂର୍ତ୍ତ ସତେ ଯେପରି ଗୋଟେ ଗୋଟେ ଯୁଗ ପରି ଲାଗୁଥାଏ। ଧୀରେ ଧୀରେ ସମୟର ଗତି ଗଡ଼ି ଚାଲେ, ଆଉ ଗଡ଼ି ଚାଲେ ଶରତର ହୃଦୟର ଗତି ମଧ୍ୟ। ଧୀରେ ଧୀରେ ସୂର୍ଯ୍ୟଦେବ ଆକାଶର ଆରପାରିରେ ଲୁଚି ଯାଆନ୍ତି, ଆଉ ଅନ୍ଧାରର ଆଗମନ ହୁଏ ପୃଥିବୀରେ। ଚନ୍ଦ୍ରଙ୍କର କୋମଳ କିରଣ ଆହୁରି ରୋମାଞ୍ଚ ଭରିଦିଏ ଶରତ ମନରେ। ଅଥୟ ମନକୁ ଆଉ କିଛି ସମୟ ଧୈର୍ଯ୍ୟ ଧରିବାକୁ କୁହେ ଶରତ। ଧୀରେ ଧୀରେ ସମୟ ବିତିବାକୁ ଲାଗେ, ଆଉ ଆଗମନ ହୁଏ ମିଳନର ସମୟ। ଛଣକୁଡ଼ିଆ ଘର ଭିତରକୁ ପ୍ରବେଶ କରେ ଶରତ। ଡିବିରିବତୀର ଆଲୋକରେ ଘରଟା ଯେପରି ମଳିନ ଦେଖାଯାଉଥାଏ। ମାଟିରେ ବିଛା ଯାଇଥିବା ଗୋଟେ ଛୋଟ ସପ, ଆଉ ତା ଉପରେ ବସିଥାଏ ନବବିବାହିତା ବଧୂ। ଧୀରେ ଧୀରେ ଶରତ କନ୍ୟାଟି ପାଖରେ ବସେ, ଆଉ ପଚାରେ, ଯେ ତମ ନାଁ କ'ଣ? କନ୍ୟାଟି ଉତ୍ତର ଦିଏ, ଯେ ମୋ ନାଁ ସନ୍ଧ୍ୟା। ଶରତ କୁହେ, ଖୁବ୍ ଭଲ ନାଁଟେ। ପୁଣି ଶରତ ପଚାରେ, ଯେ ତମକୁ ଆମ ଘର କେମିତି ଲାଗୁଛି? ଏଥର ହେଲେ ସନ୍ଧ୍ୟା ନୀରବତା ରୁହେ। କିଛି ସମୟ ଚୁପ୍ ରହିବା ପରେ ଶରତ ପଚାରେ, ଯେ କ'ଣ ତମର ଘର କଥା ମନେ ପଡ଼ୁଛି? ସନ୍ଧ୍ୟା ଓଢ଼ଣା ଭିତରୁ ଧୀରେ ଧୀରେ ଉତ୍ତର ଦିଏ, ଯେ ହଁ, ଘର କଥା ମୋର ଭାରି ମନେ ପଡ଼ୁଛି। ଶରତ କୁହେ, ଚିନ୍ତା କରନି, ମୁଁ ପରା ଅଛି। ତମର ସବୁ ପ୍ରକାରର ଯତ୍ନ ମୁଁ ନେବି, ଆଉ ସବୁ କଥା ବୁଝିବି। ମୁଁ ଥିବା ଯାଏ ତମର କିଛି ବି ଅସୁବିଧା ହେବନି। ଆଉ ଏତିକି କହି ଶରତ ଧୀରେ ଧୀରେ ସନ୍ଧ୍ୟାର ଓଢ଼ଣା ଉଠାଇବାକୁ ଲାଗେ। ଓଢ଼ଣା ଖୋଲିଦେବା ପରେ ଶରତ ପ୍ରଥମ ଥର ସନ୍ଧ୍ୟାର ରୂପ ଦର୍ଶନ କରେ। ସନ୍ଧ୍ୟାର ରୂପରେ ଶରତ ସତେ ଯେପରି ହତଭାଗ ରହିଯାଏ। ସେ ଏପରି ସୌନ୍ଦର୍ଯ୍ୟର ଦର୍ଶନ ଏ ଯାଏ କେବେ ବି କରିନି। ନିଜକୁ ବିଶ୍ୱାସ କରିପାରେନି ଯେ ତାକୁ ପୁଣି ସ୍ୱର୍ଗର ଅପ୍ସରା ପରି ଝିଅଟେ ମିଳିଛି। ସନ୍ଧ୍ୟା ନିଜ ମା ବାପାଙ୍କର ସବୁଠୁ ବଡ଼ ଝିଅ। ଭାଇ ଭଉଣୀଙ୍କୁ ମିଶେଇ 5 ଜଣ। ଘରେ ତାଙ୍କର ଭାରି ଅସୁବିଧା, ତେଣୁ ତା ବାହାଘର ଶରତ ସହ ଖୁବ୍ ନିରାଡ଼ମ୍ବରରେ ସମ୍ପନ୍ନ ହୋଇଛି। ସନ୍ଧ୍ୟାର ଅପରୂପ ଯୌବନ ଦର୍ଶନ ପରେ ଶରତ ଅଥୟ। ସେ ଧୀରେ ଧୀରେ ସନ୍ଧ୍ୟାର ସମସ୍ତ ବସ୍ତ୍ରକୁ ବାହାର କରିବାକୁ ଲାଗେ। ସନ୍ଧ୍ୟା ଲାଜରେ ଯେପରି ମ୍ରିୟମାଣ ହୋଇଯାଉଥାଏ। ଡିବିରିର ଆଲୋକକୁ ସନ୍ଧ୍ୟାର ରୂପ ଯୌବନ ସତେ ଯେପରି ଫିକା କରି ଦେଉଥାଏ। ଅନ୍ଧାର କୁଡ଼ିଆରେ ସତେ ଯେପରି ଆଜି ଚାନ୍ଦର ଆବିର୍ଭୂତ ହୋଇଛି। ଚାନ୍ଦ ପରି ମୁହଁ, କୋମଳ ଶରୀର, ଗୋଲାକାର ନିତମ୍ବ, ଆକର୍ଷଣୀୟ ସ୍ତନ, ଗୋଲାପ ପଙ୍କୁଡ଼ା ପରି ଅଧର, ଆଉ ଧୋବ ଫରଫର ଜାନୁଦୁଇ। ଉଚ୍ଚ ବକ୍ଷ, ସତେ ଯେପରି ଗୋଟେ ଚାଉଳେ ଗଢ଼ା ସନ୍ଧ୍ୟା।
ଉଲଗ୍ନ ଶରୀରରେ ସନ୍ଧ୍ୟା ଯେପରି ଆହୁରି ଆକର୍ଷଣୀୟ ଲାଗୁଥାଏ। ଧୀରେ ଧୀରେ ଶରତ ସନ୍ଧ୍ୟାକୁ ନିଜ ବାହୁକୁ ଭିଡ଼ି ଆଣେ। ମହୁମାଛି କୋମଳ ଫୁଲରୁ ରସ ଚୁଷିବା ପରି ଶରତ ସନ୍ଧ୍ୟା ଓଠକୁ ଲଗାତାର ଚୁଷିବାକୁ ଲାଗେ। ହାତ ଦୁଇ ତାର ସନ୍ଧ୍ୟାର ସ୍ତନ ଯୁଗଳକୁ ଲଗାତାର ଆଉଁସିବାକୁ ଲାଗୁଥାଏ। ପୁଣି ଶରତ ହାତ ଦୁଇକୁ କେତେବେଳେ ସନ୍ଧ୍ୟାର ପିଠିକୁ ତ ଆଉ କେତେବେଳେ ତାର ଜଙ୍ଘ ଦୁଇକୁ ଲଗାତାର ଆଉଁସିବାକୁ ଲାଗୁଥାଏ। ସନ୍ଧ୍ୟାର ତନ୍ନ ମନରେ ଶିହରଣ ଖେଳି ଯାଉଥାଏ। ରୋମ ଟାଙ୍କୁରି ଉଠୁଥାଏ। ପ୍ରଥମ ଥର ଗୋଟେ ପୁରୁଷର ପରଶ ପାଇ ମନ ଭିତରେ ସତେ ଯେପରି କାମନାର ନିଆଁ ଭରି ଯାଉଥାଏ। ଶରତ ମଧ୍ୟ ଖୁବ୍ ଆନନ୍ଦ ଅନୁଭବ କରୁଥାଏ। ଦୁହେଁ କାଳ ବିଳମ୍ବ ନ କରି ସମ୍ଭୋଗରେ ଲିପ୍ତ ହୁଅନ୍ତି। ସନ୍ଧ୍ୟା ସହ ସମ୍ଭୋଗରେ ଶରତ ସବୁ ସୀମା ଟପି ଯାଉଥାଏ। ହେଲେ ସନ୍ଧ୍ୟା ନିଜ ଜୀବନର ପ୍ରଥମ ରତି କ୍ରୀଡ଼ାରେ ସତେ ଯେପରି କ୍ଷତ ବିକ୍ଷତ। ହେଲେ ସେଥିରେ ବି ସେ ଆନନ୍ଦିତ। ମରୁଭୂମିରେ ଓଟ ଯେପରି ସପ୍ତଫେଣି କଣ୍ଟା ଖାଇବାକୁ ବହୁତ ଭଲ ପାଏ, ଏହା ସତ୍ତ୍ୱେ କି ସପ୍ତଫେଣିର କଣ୍ଟା ତାର ମୁଖକୁ ବହୁତ ଯନ୍ତ୍ରଣା ଦିଏ, ଠିକ୍ ସେହିପରି ସନ୍ଧ୍ୟାର ଯୋନିଦ୍ୱାର କଷ୍ଟରେ ଯନ୍ତ୍ରଣା ପାଉଥିଲେ ମଧ୍ୟ ସମ୍ଭୋଗର ଆନନ୍ଦରେ ସେ ସବୁ ଯନ୍ତ୍ରଣା ଠାରୁ ଆହୁରି ଆନନ୍ଦିତ। ରାତିସାରା ଦୁହେଁ ଖୁବ୍ ରତି କ୍ରୀଡ଼ା କରନ୍ତି ଆଉ ପରସ୍ପର ଆଲିଙ୍ଗନ କରି ନିଦ୍ରାରତ ହୁଅନ୍ତି। ଦୁହିଁଙ୍କ ଜୀବନର ଏ ହେଉଛି ପ୍ରଥମ ସମ୍ଭୋଗ। ଏହା ଏକ ଅଲୌକିକ ସ୍ମୃତି ଆଣିଦିଏ। ପ୍ରଥମ ବାସର ରାତିର ସୁଖକୁ ଦୁହେଁ ଏକ ଅଭୁଲା ସ୍ମୃତି ରୂପେ ନିଜ ନିଜ ହୃଦୟରେ ସାଇତି ରଖନ୍ତି। ଶରତ ଆଉ ସନ୍ଧ୍ୟା ପରସ୍ପରଙ୍କ ଦେହ ସୁଖରେ ଖୁବ୍ ଆତ୍ମବିଭୋର ଥାନ୍ତି। ପ୍ରତିଦିନ ରାତିରେ ଶରତ ସନ୍ଧ୍ୟାର ଶରୀରକୁ ଏକ ପାଗଳ ଭଅଁର ପରି ଉପଭୋଗ କରି ଚାଲିଥାଏ। ଏମିତି 15 ଦିନ ବିତିଯାଏ। ଘରେ ମଧ୍ୟ ଧୀରେ ଧୀରେ ଆର୍ଥିକ ଅସୁବିଧା ମାଡ଼ି ଆସେ। ଆଉ ସମୟ ଆସେ ଶରତକୁ ପୁଣି ନିଜ ପରିବାରକୁ ପାଳିବା ନିମନ୍ତେ ସହରକୁ ଯାତ୍ରା କରିବାକୁ। ହେଲେ ମନରେ ତାର ଆତ୍ମଗ୍ଲାନି। ସେ କିପରି ସନ୍ଧ୍ୟା ପରି ଏକ ରମଣୀକୁ ଛାଡ଼ି ଏକା ସହରକୁ ଯିବ? ସନ୍ଧ୍ୟାର ରୂପ ଯୌବନକୁ ସେ କିପରି ଉପଭୋଗ କରିବ? କିପରି ତା ସୁଢଳ ସ୍ତନ ସହ ସେ ଖେଳିବ? କିପରି ସେ ତାର ଗୋରା ଗୋରା ଦେହକୁ ହାତର ପରଶ ଭରିଦେବ? ଏସବୁ କଥା ଭାବି ଭାବି ସେ ବହୁତ ମଳିନ ପଡ଼ିଯାଉଥାଏ। ହେଲେ ଇଚ୍ଛା ନଥିଲେ ବି ତାକୁ ଯିବାକୁ ପଡ଼େ ସହରକୁ। ଶରତ ସହରକୁ ଯିବାର 15 ଦିନ ହୋଇଗଲାଣି। ଏପଟେ ସନ୍ଧ୍ୟା ସମ୍ଭୋଗର ପୀଡ଼ାରେ ଯନ୍ତ୍ରଣାରତ। ରାତି ହେବା କ୍ଷଣି ସନ୍ଧ୍ୟା ଶରତର ପରଶ ପାଇବାକୁ ବ୍ୟାକୁଳ। କିଛି ବି ହଉ, ସେ ଯେ ଏ ଯନ୍ତ୍ରଣାକୁ ଆଉ ସହିବାକୁ ଅସମର୍ଥ। ଦିନେ ସନ୍ଧ୍ୟା ରୋଷେଇ କରୁଥିବା ସମୟରେ କେହି ଜଣେ ତାଙ୍କ ଘରକୁ ଆସନ୍ତି। ଶାଶୁ ମା ସନ୍ଧ୍ୟାକୁ କୁହନ୍ତି ଯେ ସନ୍ଧ୍ୟା, ଗୋଟେ ଗ୍ଲାସ ପାଣି ଆଣିଲୁ ମା। ସନ୍ଧ୍ୟା ପାଣି ନେଇ ଶାଶୁ ମା ପାଖକୁ ଆସନ୍ତି। ମା ଜଣେ ନବପୁରୁଷକୁ ସନ୍ଧ୍ୟା ସହ ଚିହ୍ନା କରେଇ ଦିଅନ୍ତି। ଶାଶୁ ମା କୁହନ୍ତି, ସନ୍ଧ୍ୟା, ଏ ହେଉଛି ପପୁ, ଆମ ପଡ଼ିଶା ଘରର ସାବିର ପୁଅ। ସେ ସହରରେ ରୁହେ। ହିସାବରେ ତୋର ପୁତୁରା ହେବ। ସେ କାଲି ସହରରୁ ଘରକୁ ଆସିଛି। ସେ ସହରରେ ଚାକିରି କରେ। ପପୁ ହିସାବରେ ସନ୍ଧ୍ୟାର ପୁତୁରା ହେଲେ ବି ବୟସ ପ୍ରାୟ ସମାନ। ପପୁ ଏକ ସୁନ୍ଦର ପୁରୁଷ। ହୃଷ୍ଟପୃଷ୍ଟ ଶରୀର, ଉଚ୍ଚ କପାଳ, ଲମ୍ବା ବାହୁ, ମଜବୁତ ଶରୀର, ଗୋରା ଦେହ। ପପୁକୁ ପାଖରୁ ଦେଖି ସନ୍ଧ୍ୟାର ଆଖି ଲାଗିଯାଏ। ସନ୍ଧ୍ୟାକୁ ପପୁ ସତେ ଯେପରି ଏକ ଲୟରେ ଚାହିଁ ରହିଥାଏ। ପପୁ ସନ୍ଧ୍ୟାକୁ ଦେଖୁଥାଏ ଆଉ ସନ୍ଧ୍ୟା ପପୁକୁ। ପପୁ ସନ୍ଧ୍ୟାକୁ ଦେଖି ଆଚମ୍ବିତ ହୁଏ। ସେ ଯେ ଏତେ ସୁନ୍ଦର ନାରୀ ଆଗରୁ କେବେ ଦେଖିନି। ସନ୍ଧ୍ୟାର ରୂପରେ ପପୁ ଘାଇଲା ଭଅଁର ପରି ପାଲଟିଯାଏ। ସନ୍ଧ୍ୟାର ସୁଢଳ ସ୍ତନ ଯେପରି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ।
ସନ୍ଧ୍ୟାର ଆଖିରେ ସତେ ଯେପରି ପ୍ରେମର ଅଳସ ଭାଙ୍ଗୁଥାଏ। ସନ୍ଧ୍ୟାର ସୌନ୍ଦର୍ଯ୍ୟରେ ପପୁ ସମ୍ପୂର୍ଣ୍ଣ ମର୍ମାହତ। ପରସ୍ପରଙ୍କର ଆଖିରେ ଆଖି ମିଶିଯାଏ। ନୀରବତା ଭିତରେ ସତେ ଯେପରି ଦୁହେଁ ଅନେକ କଥା ହୋଇଯାଆନ୍ତି ଆଖି ମାଧ୍ୟମରେ। ଠିକ୍ ସେତିକିବେଳେ ପପୁର ମା ପପୁକୁ ଖୋଜି ଖୋଜି ଶରତଙ୍କ ଘରେ ପହଞ୍ଚେ ଆଉ କିଛି କାମ ସକାଶେ ପପୁକୁ ଡାକି ତାଙ୍କ ସାଥିରେ ନେଇଯାଆନ୍ତି। ପ୍ରଶ୍ନ ଉଠେ ଯେ କ'ଣ ଶରତର ଅନୁପସ୍ଥିତିରେ ପପୁ ଆଉ ସନ୍ଧ୍ୟାଙ୍କ ପ୍ରେମ କାହାଣୀ ଗଢ଼ି ଉଠିବ? କ'ଣ ପରସ୍ପର ମିଳନର ସୁଯୋଗ ପାଇବେ? କ'ଣ ମୋଡ଼ ନେବ ଦୁହିଁଙ୍କ ପ୍ରେମ କାହାଣୀ? କ'ଣ କାମନାର ବାସ୍ନାରେ ଅନ୍ଧ ହୋଇ ଶରତକୁ ଧୋକା ଦେବ ସନ୍ଧ୍ୟା? ଅନେକ ପ୍ରଶ୍ନ ଉଙ୍କି ମାରେ ମନରେ। ସେ ସବୁର ଉତ୍ତର ପାଇବାକୁ ଆମର ଦ୍ୱିତୀୟ ପାର୍ଟ ଦେଖିବାକୁ ଜମା ଭୁଲିବେନି। ଏଥର ଅନୁମତି ଦିଅନ୍ତୁ ଦେଖା ହେବା ଆଉ ଏକ ଅଧ୍ୟାୟରେ। ସେତେବେଳ ପର୍ଯ୍ୟନ୍ତ ନିଜେ ଆଉ ନିଜ ପରିବାରର ଯତ୍ନ ନିଅନ୍ତୁ। ନମସ୍କାର।